କରୋନାର ତାଡ଼ନା ଦୁର୍ଦ୍ଦିନରେ ବସ୍ କର୍ମଚାରୀ ମୟୂରଭଞ୍ଜରେ ଗଡ଼ୁନି 450ରୁ ଅଧିକ ବସ୍ କରୋନା ପାଇଁ ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା ମୟୂରଭଞ୍ଜର ବାରିପଦା ବସ୍ଷ୍ଟାଣ୍ଡ ଦିନରାତି ଏଠାରେ ଲାଗି ରହୁଥିଲା ଗହଳି ଚହଳି କିନ୍ତୁ ଏବେ କରୋନା ପାଇଁ ଖାଁ ଖାଁ ବସ୍ଷ୍ଟାଣ୍ଡ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଏବେ ପ୍ରଭାବିତ ହୋଇଛନ୍ତି କର୍ମଚାରୀ ବାରିପଦା ଉଦଳା କରଞ୍ଜିଆ ଜସିପୁର ଓ ରାଇରଙ୍ଗପୁର ଆଦି ସ୍ଥାନକୁ ମିଶାଇ ଜିଲ୍ଲାରେ ପ୍ରାୟ 450 ବସ୍ ରହିଛି ରାଜ୍ୟରେ ବିଭିନ୍ନ ସ୍ଥାନ ସହିତ କୋଲକାତା ଟାଟା ଓ ରାଞ୍ଚି ଭଳି ଅନ୍ତରାଜ୍ୟ ପରିବହନରେ ନିୟୋଜିତ ଅଛନ୍ତି ଏହି ବସ୍ ଜିଲ୍ଲାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ମାଲିକ ରହିଛନ୍ତି ଆଉ ଏହି କ୍ଷେତ୍ରରେ ଜିଲ୍ଲାରୁ ପ୍ରାୟ 2000 ପ୍ରତ୍ୟକ୍ଷ ଏବଂ 3000 ପରୋକ୍ଷ କର୍ମଚାରୀ ମୋଟ 5000 କର୍ମଚାରୀ ନିୟୋଜିତ ଅଛନ୍ତି ମାତ୍ର ଲକ୍ଡାଉନ୍ ଦିନରୁ ବେରୋଜଗାର ହୋଇପଡ଼ିଛନ୍ତି ଏମାନେ ଦେଖନ୍ତୁ ଆମର ତ ପରିବାର ବର୍ତ୍ତମାନ କହିବାକୁ ଗଲେ ମାନେ ଭିକମାଗିଆ ସାଙ୍ଗରେ ସମାନ ତେଣୁ ଆଉ ସରକାର ତ ସମସ୍ତଙ୍କ କଥା ବୁଝୁଛନ୍ତି ଆମ କଥା ଆଜି ପର୍ଯ୍ୟନ୍ତ ମାନେ ପରିବହନ ଶ୍ରମିକଙ୍କ କଥା କିଛି ସରକାର ଟିକିଏ ବି କାନକୁ ନେଉନାହାନ୍ତି ତାପରେ ପ୍ରଶାସନ ବି ଯଦି ଟିକିଏ ସାହାଯ୍ୟ କରନ୍ତା କି କିଛି ଗୋଟେ ଦିଅନ୍ତା ତାହେଲେ ବହୁତ ଖୁସି ହୁଅନ୍ତେ ଡ୍ରାଇଭର ହେଲ୍ପର କଣ୍ଡକ୍ଟର ବସ୍ରେ ଚଳୁଥିବା ପ୍ରାୟ ସମସ୍ତ ବନ୍ଧୁ ଗତ ବର୍ଷ ଆମେ ଏଇରକମ ଅସୁବିଧା 8 ମାସର ସମ୍ମୁଖୀନ ହେଲୁ ଏ ବର୍ଷ ସେରକମ ଗାଡ଼ି ମୋଟର 2 ମାସ ଚାଲିଥିଲା ନାହିଁ ଫେର ସରକାରଙ୍କ ଲକଡାଉନ ଘୋଷଣା କଲେ ଗତ ବର୍ଷ ବି ସରକାର ଆମକୁ କିଛି ସାହାଯ୍ୟ ଦେଲେ ନାହିଁ କି ମାଲିକମାନଙ୍କର କିଛି ସାହାଯ୍ୟ ମିଳିଲା ନାହିଁ ଏ ବର୍ଷ ବି ସମସ୍ତା ଭୋଗିଲେ ଆମର ପରିବାର ସମ୍ପୂର୍ଣ୍ଣ ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରେ ଏଠୁ ନେଲେ ଆମ ମାନେ ଘର ଚଳେ ତେଣୁ ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଖରାପ ଆମର ପାଖାପାଖି 1200 ଜଣ ଅଛନ୍ତି ଡ୍ରାଇଭର କ୍ଲଣ୍ଡର ହେଲ୍ପର ବୁକିଂବାଲା ତା ବସ୍ ଉପରେ ନିର୍ଭର କରୁଥିବା ସମସ୍ତ ବର୍ତ୍ତମାନ ସମସ୍ତେ ବେକାର ହେଇ ଗୋଟେ ବସିଛନ୍ତି ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ନିର୍ମାଣ ଶ୍ରମିକ ଦିନ ମଜୁରିଆ ସମସ୍ତଙ୍କୁ କଲେ କିନ୍ତୁ ଆମ ପାଇଁ ସରକାର କିଛି ଘୋଷଣା କଲେନି ତେଣୁ ଆମେ କେମିତି ସାହାଯ୍ୟ ପାଇବୁ ସରକାର ତା ଚିନ୍ତା କରିବା ଉଚିତ ଆମେ ବହୁତ ସମ୍ମୁଖୀନରେ ଚଳୁଛୁ ସରକାର ଆମ ପାଇଁ କୌଣସି ବୁଝୁନାହାନ୍ତି ଆମ ଘରେ ଚୁଲି ବି ଜଳୁନାହିଁ ସରକାର ଯାଇକି ଦେଖିବା ଦରକାର କୌଣସି ସାହାଯ୍ୟ ନାହିଁ ସମସ୍ତଙ୍କୁ ସରକାର ସାହାଯ୍ୟ ଦେଲେ ଗଲା ବର୍ଷ ବି ଏ ବର୍ଷ ବି କିନ୍ତୁ ବୋଟ୍ କର୍ମଚାରୀମାନଙ୍କ ପାଇଁ କୌଣସି କଥା ସେମାନେ ବୁଝିବାକୁ ନାରାଜ କୌଣସି କଥା ମୁଣ୍ଡ ବି ଖେଳାଉନାହାନ୍ତି ଆମେ ବହୁତ ସମ୍ମୁଖୀନରେ ଚଳୁଛୁ ମାଲିକମାନେ ଚଳିଯାଉଛୁ ତାଙ୍କ ପଇସା ଅଛି ଆମେ ଡେଲି ମୁଜୁରିଆ ଡେଲି ନେଲେ ଆମେ ଘର ଚୁଲି ଜଳିବୁ କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଚୁଲି ଜଳିବାଟା କଷ୍ଟ ହେଉଛି ଭୋକ ଉପାସରେ ଆମେ ରହୁଛେ କିନ୍ତୁ ସରକାର 5 କିଲୋ ଚାଉଳ ଦେନେ କ'ଣ ସରକାର ବଞ୍ଚିଯିବେ ଆଉ କୌଣସି ଦରକାର ନାହିଁ କିଛି ସରକାର ଏଇ ସରକାର ହେଉଛି ତାର ବିଚାର କୌଣସି ବିଚାରର ଗୋଟେ ନେଉନାହାନ୍ତି ଆମର କୌଣସି ଜିନିଷକୁ ଦୁର୍ଦ୍ଦଶା ଛାଡ଼ୁନି ପିଛା ଗତବର୍ଷ କରୋନା ପାଇଁ କାମଧନ୍ଦା ହରାଇଥିବା ବେଳେ ଏବେ ପୁଣି ସମାନ ଅବସ୍ଥା କେଇ ମାସ ବ୍ୟବଧାନରେ ହରାଇଛନ୍ତି ଜୀବିକା ଚଳିତ ବର୍ଷ ଆରମ୍ଭରୁ ନିରାଶ ଦେଖାଯାଇଛି ତେଣୁ ପରିବାରର ପ୍ରତିପୋଷଣ ଚିନ୍ତା ଘାରିଛି ଏମାନଙ୍କୁ ଏ ଦୁର୍ଦ୍ଦଶା ସମୟରେ ସରକାର ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ସଂଘ ସଭାପତି ରଘୁନାଥ ପଣ୍ଡା ମୟୂରଭଞ୍ଜରେ ବିଶେଷତଃ ବାରିପଦାରେ ଆମର ହିସାବ ଅନୁସାରେ 250 ବସ୍ ଚାଲିଛି ମୟୂରଭଞ୍ଜରେ ହିସାବ କଲେ 400ରୁ ଉର୍ଦ୍ଧ୍ୱ ବସ୍ରେ କାମ କରୁଛନ୍ତି ମୁଁ ବସ୍ କର୍ମଚାରୀମାନଙ୍କ କଥା କହୁଛି ଟ୍ରାନ୍ସପୋର୍ଟ କର୍ମଚାରୀମାନେ ବିଶେଷତଃ ଅନ୍ୟ ଯେଉଁ ସେକ୍ଟରରେ କାମ କରୁ ସେମାନଙ୍କର ଅବସ୍ଥା ବହୁତ ଖରାପ କିନ୍ତୁ ବିଶେଷତଃ ଯେଉଁମାନେ ବସ୍ରେ କାମ କରୁଥିଲେ ହେଲ୍ପର କଣ୍ଡକ୍ଟର ଡ୍ରାଇଭର ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଯେ ଶିକ୍ଷା ସ୍ୱାସ୍ଥ୍ୟ ପରିବହନ ତା ଭିତରେ ପରିବହନକୁ ସରକାର ଏକଦମ ଗୋଟିଏ ଅବହେଳାରେ ରଖିଛନ୍ତି ଏବଂ ତାକୁ ଯେ ଏଇଟା ଗୋଟେ ବ୍ୟବସ୍ଥା ସାମାଜିକ ବ୍ୟବସ୍ଥା ଗୋଟେ ଉତ୍ତମ ସରକାରର ଏଇଟା ଗୋଟେ ବ୍ୟବସ୍ଥା ଯେଉଁଟାକି ସରକାରଙ୍କ ତରଫରୁ ହେବା କଥା ସରକାରୀ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆଦୌ ଚାଲୁନି ପ୍ରାଇଭେଟ ମାଲିକାନାର ଯେଉଁ ବ୍ୟକ୍ତିଗତ ମାଲିକାନାର ଯେଉଁ କରାହେଉଛି ସେଥିରେ କୌଣସି ପ୍ରକାର କର୍ମଚାରୀମାନଙ୍କର କୌଣସି ହେଉଛି ଆପଏଣ୍ଟମେଣ୍ଟ ଅର୍ଡ଼ର ନାହିଁ କି ତାଙ୍କର କୌଣସି କ୍ଷୟକ୍ଷତି ହେଲେ ତାଙ୍କ ପାଇଁ କୌଣସି ଦାୟୀ ହେବାର କେହି ନାହିଁ ସେବା ଯୋଗାଉଥିବା ବସ୍ କର୍ମଚାରୀ ଏବେ ଦୁର୍ଦ୍ଦଶାରେ କରୋନା ମାଡ଼ରେ ଅଣ୍ଟା ଭାଙ୍ଗିଥିବା ଏହି କର୍ମଚାରୀମାନଙ୍କ ପରିବାର ସରକାରୀ ସହାୟତା ଅପେକ୍ଷାରେ ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।